ଜୟ ଜଗନ୍ନାଥ। ଶ୍ରୀକ୍ଷେତ୍ରରେ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କ ପଞ୍ଚ ସଖା ଭାବେ ଶ୍ରୀକ୍ଷେତ୍ର ପଞ୍ଚ ମହାଦେବ ଯଥା ଶ୍ରୀ ଯମେଶ୍ୱରେ, ଶ୍ରୀ ଲୋକନାଥ, ଶ୍ରୀ ମାର୍କଣ୍ଡେଶ୍ୱରେ, ଶ୍ରୀ କପାଳମୋଚନ ଏବଂ ଶ୍ରୀ ନୀଳକଣ୍ଠେଶ୍ୱରଙ୍କୁ ଶ୍ରୀକ୍ଷେତ୍ରର ପଞ୍ଚ ପାଣ୍ଡବ ବୋଲି ବର୍ଣ୍ଣନା କରାଯାଇଛି। ମାତ୍ର ବ୍ରହ୍ମଗିରିରେ ଶ୍ରୀ ଅଲାରନାଥ ମହାପ୍ରଭୁଙ୍କ ପଞ୍ଚ ସଖା ଭାବେ ସ୍ୱୟଂ ପଞ୍ଚୁ ପାଣ୍ଡବ ଶ୍ରୀ ବ୍ରହ୍ମଗିରି ମାଟିରେ ବିରାଜମାନ କରିଛନ୍ତି। ଯଥା ଗୌଡ଼କେରା ଠାରେ ଶ୍ରୀ ଯୁଧିଷ୍ଠିର, ଚାପମାଣିକରେ ଶ୍ରୀ ଭୀମେଶ୍ୱର, କାଳିକାବାଡ଼ିରେ ଶ୍ରୀ ଅର୍ଜୁନେଶ୍ୱର, ନାଗେଶ୍ୱରରେ ଶ୍ରୀ ନକୁଳେଶ୍ୱର ଏବଂ କେଉଟକୁଦି ଛକ ଠାରୁ ବାମ ଦିଗରେ କିଛି ଦୂର ଯିବା ପରେ ଏକ ବାଲିବଞ୍ଚରେ ଶ୍ରୀ ହରିସିଂହ ଦେବଙ୍କ ମନ୍ଦିର। ପ୍ରତ୍ୟେକ ଶୈବ ମନ୍ଦିର ଚୂଡ଼ାରେ ତ୍ରିଶୂଳ ଶୋଭା ପାଉଥିବା ବେଳେ ଯୁଧିଷ୍ଠିର ଦେବଙ୍କ ମନ୍ଦିର ଛାଡ଼ି ଶ୍ରୀ ଭୀମେଶ୍ୱରେ, ଅର୍ଜୁନେଶ୍ୱର ଏବଂ ନକୁଳେଶ୍ୱରଙ୍କ ମନ୍ଦିର ଚୂଡ଼ାରେ ତ୍ରିଶୂଳ ପରିବର୍ତ୍ତେ ଚକ୍ର ଶୋଭା ପାଉଛି ଏବଂ ହରିସିଂହ ଦେବଙ୍କ ମନ୍ଦିର ଭଗ୍ନ ଅବସ୍ଥା ହେତୁ ତାଙ୍କ ମନ୍ଦିର ଚୂଡ଼ାରେ କ'ଣ ଅଛି, ଏହା ଅସ୍ପଷ୍ଟ। ଲୋକକଥା ଅନୁଯାୟୀ ମହାଭାରତ କାଳରେ ପଞ୍ଚୁ ପାଣ୍ଡବ ଅଜ୍ଞାତବାସ ସମୟରେ ଏହି ଜାଗାରେ କିଛି ଦିନ କଟାଇଥିଲେ। ଏହି ପାଞ୍ଚଟି ଶୈବ ପୀଠରେ ଶିବ ପୂଜା ପାଉଥିବା ବେଳେ ହରିସହଦେବ ମନ୍ଦିରରେ ଉଭୟ ହରି ଏବଂ ହର ପୂଜା ପାଉଛନ୍ତି, ତେଣୁ ତାଙ୍କ ନାଁ ହରିସହଦେବ। ଦୋଳ ପୂର୍ଣ୍ଣିମା ଠାରୁ ପଞ୍ଚମ ଦିନକୁ କୁହାଯାଏ ପଞ୍ଚୁଦୋଳ। ଏହି ପଞ୍ଚୁଦୋଳ ଦିନ ବ୍ରହ୍ମଗିରିର ମା ପାଦୁକେଇଙ୍କ ମନ୍ଦିର ପରିସର ବା ମେଳନ ପଡ଼ିଆରେ ଏହି ପଞ୍ଚ ପାଣ୍ଡବଙ୍କ ହୋଇଥାଏ ମେଳନ। ଏହି ମେଳନ ଦେଖିବା ପାଇଁ ସେଠାର ସ୍ଥାନପତି ଶ୍ରୀ ଗୋପୀନାଥ ଦେବଙ୍କ ନିମନ୍ତ୍ରଣରେ ଶତାଧିକ ଦେବାଦେବୀମାନେ ଆସି ଏକତ୍ରିତ ହୁଅନ୍ତି ଏହି ଜାଗାରେ। ତାଙ୍କ ଭିତରେ ଥାଆନ୍ତି ହାସିନୀପୁର ଶ୍ରୀ କର୍ଣ୍ଣଦେବ ଏବଂ ହାସିଆର ଗୁରୁ ଦ୍ରୋଣାଚାର୍ଯ୍ୟ। ଏହି ଯାତ୍ରା 3 ଦିନ ଧରି ଚାଲିଥାଏ। ହଜାର ହଜାର ଭକ୍ତଙ୍କ ସମାଗମ ହୁଏ ପଞ୍ଚୁ ପାଣ୍ଡବଙ୍କ ସାନ୍ନିଧ୍ୟ ଲାଭ କରିବା ନିମନ୍ତେ। ଶେଷ ଦିନ ପ୍ରାତଃ କାଳରେ ସମସ୍ତ ଦେବାଦେବୀଙ୍କର ମେଳନ ହେବା ପରେ ସମସ୍ତେ ସ୍ୱ ସ୍ୱ ଦେବାଳୟକୁ ବାହୁଡ଼ିଥାନ୍ତି। ଶ୍ରୀକ୍ଷେତ୍ରରେ ସାହିଯାତ ପରି ବ୍ରହ୍ମଗିରିରେ ମଧ୍ୟ ବିଭିନ୍ନ ସାହିରୁ ସାହିଯାତ ଅନୁଷ୍ଠିତ ହୋଇଥାଏ, ଯେଉଁଥିରେ ଥାଆନ୍ତି ଗଣେଶ, ଦୁର୍ଗା, ନୃସିଂହ, କାଳୀ, ଅନେକ ପ୍ରକାର ଦେବାଦେବୀଙ୍କ ମେଢ଼ ଓ ଅନ୍ୟ ଭୁଆସିକମାନେ, ଯେଉଁଥିରେ କି ନାଗା ମୁଖ୍ୟ ଆକର୍ଷଣ ଅଟେ। ଯଦି ଦୋଳ ପୂର୍ଣ୍ଣିମା ସମୟରେ ପୁରୀ ଆସୁଛନ୍ତି, ତେବେ ନିଶ୍ଚିତ ଥରେ ବ୍ରହ୍ମଗିରି ଯାଇ ପଞ୍ଚୁ ପାଣ୍ଡବଙ୍କର ଏହି ଦିବ୍ୟ ମେଳନକୁ ଦର୍ଶନ କରନ୍ତୁ। ଜୟ ଜଗନ୍ନାଥ, ଜୟ ମହାପ୍ରଭୁ ଅଲାରନାଥ।